ଗୋଟେ ଝିଅର ରୋଜଗାର ଭିତରେ ଆଉ ଗୋଟେ ପୁଅର ରୋଜଗାର ଭିତରେ ଫରକ କ'ଣ ଜାଣିଛନ୍ତି? ଯେତେବେଳେ ଗୋଟେ ଝିଅଟି ରୋଜଗାର କରିବ, ସେ ଦୁନିଆରେ କାହାକୁ ବି ଖାତିର କରିବନି। ତାକୁ ଯିଏ ଯାହା କହିବ, ସେ କେବଳ ଗୋଟେ କଥା କହିବ, ମୁଁ ମୋ ନିଜ ପଇସାରେ ଖାଉଛି, ମୋ ନିଜ ପଇସା ଚଳୁଛି, ତମେ ସବୁ କହିବା ପାଇଁ ମୋତେ କିଏ? କିନ୍ତୁ ଗୋଟେ ପୁଅଟି ଯେତେ ରୋଜଗାର କଲେ ବି ତାକୁ 100 ଲୋକ 100 କଥା କହିଦେବେ, ତଥାପି ସେ ପୁଅଟି ଚୁପ୍ ରହେ। କାହିଁ ଜାଣିଛନ୍ତି? କାହିଁକିନା ତା ମୁଣ୍ଡରେ ଏତେ କିଛି ଟେନସନ୍ ଥାଏ ନା, ସେ କାହାକୁ କିଛି କହିପାରେନି। ଗୋଟେ ଝିଅ ଅଳ୍ପ ବହୁତ କି ଚଳିଯାଏ, ହେଲେ ଗୋଟେ ପୁଅ ନା, ତା ଜୀବନ ବହୁତ କିଛି ଷ୍ଟ୍ରଗଲ୍ କରିଥାଏ। ଫ୍ୟାମିଲି ଟେନସନ୍, ନିଜ କ୍ୟାରିୟର ଟେନସନ୍, ଆଗକୁ କ'ଣ କରିବ କ'ଣ ନାହିଁ ସେସବୁ ଟେନସନ୍, ଦେହରେ ବି ପେନ୍ ହେଉଥିବ, କିଛି ଦିନ ରେଷ୍ଟ ପାଇଁ ସେ ଚାହିଁଲେ ବି ରେଷ୍ଟ କରିପାରିବନି। କାହିଁକିନା ଏଇଟା ହିଁ ଭାବିବ କି ମୁଁ ରେଷ୍ଟ କଲେ କାଳେ ମୋର ଆଜିର ଦରମାଟା ମୋର ବନ୍ଦ ହେଇଯିବ, ଆଜିର ଦରମାଟା ଆସିପାରିବନି, ତ ଛୁଟି କରି କିଛି ଲାଭ ନାହିଁ। ତ ଯେତେ କଷ୍ଟ ହେଲେ ବି ଗୋଟେ ପୁଅ ନା ବହୁତ କିଛି ଷ୍ଟ୍ରଗଲ୍ କରିଥାଏ। ଆଉ ସେ ପୁଅକୁ କେହି ବି ବୁଝିପାରନ୍ତିନି। ଘର ଲୋକ ଭାବନ୍ତି ମୋ ପୁଅ ବାହାରେ ଅଛି, ଭଲରେ ଥିବ, ଖାଇ ପିଇକି ଖୁସିରେ ଥିବ। ହେଲେ ଘର ଲୋକ କ'ଣ ଜଣା ଅଛି ସେ ପୁଅ ଦିନରେ କେତେ ଥର ଖାଉଛି, ସେ ରାତିରେ ଶୋଉଛି କି ନାହିଁ, ତା ମାଇଣ୍ଡରେ କେତେ ଟେନସନ୍ ଅଛି, କେବଳ ସେ ପୁଅ ହିଁ ଜାଣିଛି, ନା ଘରବାଲା ନା କେଉଁ ସାଙ୍ଗସାଥି। ଯେତେବେଳେ ଛୋଟ ଛୋଟ ହେଇଥିଲୁ ନା, ଖାଉଥିଲୁ, ହସୁଥିଲୁ, ବୁଲୁଥିଲୁ, ମଜାମସ୍ତି ସବୁ କିଛି କରୁଥିଲୁ। ଆମେ କଷ୍ଟ କ'ଣ ଜାଣିନଥିଲୁ। ଆଉ ଯେତେବେଳେ ଆମେ ରୋଜଗାର କରିବା ଷ୍ଟାର୍ଟ କଲୁ, ମୁଣ୍ଡରେ ଏତେ ବଡ଼ ବୋଝ ବସିଗଲା। କ'ଣ କରିବା? ଯେତେବେଳେ ମୁଣ୍ଡରେ ବୋଝ ବସିଲା ନା, ସେତେବେଳେ ଜାଣିପାରିଲୁ କି ପୁଅ ପିଲା ହେବାଟା କେତେ କଷ୍ଟ। 30 ଦିନ, 30 ଦିନ କାଳ ଖଟି ଖଟିକି, ରାତି ଦିନ ଏକ କରିକି, ଦେହରୁ ଝାଳ ବୋହିକି, ମାସ ଶେଷରେ ଯେତେବେଳେ ଦରମା ଆସୁଛି, 30 ସେକେଣ୍ଡରେ ପଇସା ପଳେଇ ଯାଉଛି କୁଆଡ଼େ ଜଣା ପଡ଼ୁନି। ନା ନିଜର ସଉକ ଜିନିଷ କରିହେଉଛି, ନା ନିଜେ କିଛି ଭଲରେ ଖାଇପାରୁଛୁ, ନା ନିଜେ କିଛି ଏନ୍ଜୟ କରିପାରୁଛୁ। ପୁଅ ପିଲାଟା ହେବା ଏତେ ସହଜ ନୁହେଁ। ଆଉ ଯେଉଁମାନେ ଭାବୁଛନ୍ତି କି ତା ପୁଅ ଯାଇକି ବାହାରେ କାମ କରୁଛି, ତା ପୁଅ ବହୁତ ଭଲରେ ଅଛି, ଭାଇ, ଏଇଟା ଭାବିବା ଭୁଲ। ଦୁନିଆର ଯେତିକି ପୁଅମାନେ ଯାଇ ବାହାରେ ଖଟୁଛନ୍ତି ନା, କେହି ବି ଖୁସିରେ ନାହାନ୍ତି, କେହି ବି ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି। ଏଠି ସମସ୍ତେ କାନ୍ଦୁଛନ୍ତି, ହେଲେ ପୁଅ ପିଲାର ଆଖିର ଲୁହ ଆଉ ତା ଦେହର କଷ୍ଟ କେହି ବି ଦେଖିପାରିବେନି। କାହିଁକିନା ସମସ୍ତେ କହନ୍ତି କି मर्द को दर्द नहीं होता। ହୁଏ, କିନ୍ତୁ ସେ କାହାକୁ ଦେଖାଇ ପାରେନା, ବୁଝିଲ? କିଛି ପିଲା ତ ଅଛନ୍ତି, ଏତେ ଷ୍ଟ୍ରଗଲ୍ କଲା ପରେ, ସକ୍ସେସ୍ ନହେଲା ପରେ ବି ସେମାନେ ନିଜ ଜୀବନ ହାରି ଦିଅନ୍ତି, ଏଇଟା ଭାବିକି କି ଶଳା, ଏତେ ଖଟି ଖଟିକି ତ କିଛି ଲାଭ ନାହିଁ, ଜୀବନ ରଖି ଲାଭ କ'ଣ? ସମସ୍ତେ ଭାବନ୍ତି କି ମୁଁ ମରିଯିବି, ଆଉ ସହିପାରୁନି, ଏତେ ପଇସା ରୋଜଗାର କରୁଛି, କୁଆଡ଼େ ପଳେଇ ଯାଉଛି ଜାଣି ହେଉନି। ପୁଣି ଡର ଲାଗେ କି ନା ନା, କାଳେ ମୁଁ ମରିଗଲେ ମୋ ବାପା ମାଆଙ୍କୁ କିଏ ଦେଖିବ, ମୋ ପରିବାର ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ? ନା ମରିବା ପାଇଁ ଚାହିଁଲେ ମରିପାରନ୍ତି, ନା ଶାନ୍ତିରେ ବଞ୍ଚିପାରନ୍ତି। ରାତି ଦିନ ଏକ କରି ଯେତେ କାମ କଲେ ବି ଯଦି ଘରକୁ ଠିକ୍ ସେ ପଇସା ନ ଦେବେ, ସେ ଘର ଆଡ଼େ ଶୁଣିବେ। ଯଦି ସାଙ୍ଗସାଥି କତିରୁ 500 200 ଧାର ଉଧାର ଆଣିଥିବେ, ଯଦି ତାଙ୍କୁ ଠିକ୍ ଟାଇମ୍ରେ ନ ଦେବେ, ତାଙ୍କ ପାଖରେ ସମ୍ପର୍କ କଟି ତାଙ୍କଠୁ ବି କଥା ଶୁଣିବା ପାଇଁ ପଡ଼ୁଛି। ଆଉ ଯେଉଁ ପୁଅ ବାପ ପଇସାରେ କେଟିଏମ୍ ଧରିକି ବୁଲୁଛି ନା, ସେ ପୁଅ କେବେ କଷ୍ଟ ଜାଣିପାରିବନି। କେବଳ ଗୋଟେ ଗରିବ ଛୁଆ ଯେଉଁମାନେ ଯାଇକି ବାହାରେ କାମ କରୁଛନ୍ତି, ସେଇମାନେ ହିଁ ଜାଣିପାରିବେ କି କଷ୍ଟ କ'ଣ, ଷ୍ଟ୍ରଗଲ୍ କ'ଣ। ଆରେ, ଦିନରେ ଥରେ ଖାଇବା ବି ମୁସ୍କିଲ ହେଇଯାଉଛି ଆମମାନଙ୍କ ପାଇଁ। ଆଉ ଶୋଇବା କଥା କ'ଣ କହିବି? ରାତି ପାଇଯାଉଛି, ହେଲେ ଆଖି ନିଦ ଆସୁନି। ଆଉ ଯଦି ବି ନିଦ ଆସୁଛି ନା, ମୁଣ୍ଡ ଭିତରେ ଏମିତି କିଛି ଜିନିଷ ପଶୁଛି ନା, ଅଟୋମେଟିକ୍ ଆଖି ଖୋଲି ଯାଉଛି। ଶୋଇବାକୁ ଚାହିଁଲେ ବି ଶୋଇପାରିବନି, ବୁଝିଲ?